ନା ମା ନା, ମୁଁ ତମ କଥାରେ କେବେ ହେଲେ ସମ୍ମତ ହେଇପାରିବିନି। ଅବୁଝା ହ ନା ପୁତ୍ର, ମୁଁ ଯାହା କହୁଛି ତୋ ମଙ୍ଗଳ ପାଇଁ କହୁଛି। ଭଜୁକି ନା ରାମ ନାମରେ କୁମର ଜପୁକି ନା ରାମ ନାମ ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ ବାନ୍ଧି ନେବ କାଳ ଜମରେ କୁମର ବାନ୍ଧି ନେବ କାଳ ଜମ ବଙ୍ଗ ଦେଶର ଅଷ୍ଟରତ୍ନ ଖଚିତ ଗୌରବମୟ ସିଂହାସନ ପରିତ୍ୟାଗ କରି ଅନିଶ୍ୱତ ସୁନ୍ଦରୀ ରାଣୀଙ୍କର ପବିତ୍ର ପ୍ରେମ ବନ୍ଧନକୁ ଛିନ୍ନ କରି ତୁମ ପରି ସ୍ନେହମୟୀ କରୁଣାମୟୀ ଜନନୀର ବାତ୍ସଲ୍ୟ ମମତାକୁ ଭୁଲି ମୁଁ ରାଜ୍ୟତ୍ୟାଗ କରିପାରିବିନି। ମା, ତୁମେ ମୋତେ କ୍ଷମା କର। ମା, ମୋତେ କ୍ଷମା କର। ଅବୁଝା ହ ନାହିଁ ପୁତ୍ର, ତତେ ପାଇବା ପାଇଁ ମୁଁ କେତେ ଯେ କଷ୍ଟ କରିଛି ସେ କଥା ତୁ କାହୁଁ ଜାଣିବୁ। ତୋ ପିତା ମାଣିକଚନ୍ଦ୍ର ରାଜାଙ୍କର ଅନେଶ୍ୱତ ଗଣ୍ଡା ରାଣୀ ଥିଲେ ମଧ୍ୟ ସମସ୍ତେ ଥିଲେ ଅପୁତ୍ରିକ। ସେମାନଙ୍କ ମଧ୍ୟରେ ମୁଁ ଥିଲି ପାଟରାଣୀ। ଅପୁତ୍ରିକ ନାରୀର ମୁଖ ଦର୍ଶନ କଲେ ଅମଙ୍ଗଳ ହୁଏ ବୋଲି ତୋ ପିତା ମୋତେ ବନ୍ଦିନୀ କରି ନିମ୍ବବଣ ମଧ୍ୟରେ ଏକ ଅଶ୍ୱଶାଳାରେ ରଖିଲେ। ମୋତେ ନିମଦ୍ରୋହୀ ଆଖ୍ୟା ଦେଇ ମୋ ପାଇଁ ଦିନକୁ ମୁଠାଏ ମାତ୍ର ବଗଡ଼ା ଚାଉଳ ଆଉ ବିଡ଼ାଏ କଳମ ଶାଗ ଖଞ୍ଚି ଦେଲେ। ହଁ ପୁତ୍ର, ହଁ, ଅଲିଅଳ ସୁକୁମାରୀ ରାଜକନ୍ୟା ହେଇ ବହୁ କଷ୍ଟରେ ସେଇ ବଗଡ଼ା ଚାଉଳର ଭାତ ଆଉ କଳମ ଶାଗ ଖାଇ ମୁଁ ସବୁବେଳେ ମୋର ଦେବତା ଗୁରୁ ଗୋରେଖନାଥଙ୍କୁ ଡାକୁଥାଏ। ଦିନକୁ ଦିନ ମୋ ଦୁଃଖ ବଢ଼ିବାରୁ ଦିନେ ଜଣେ ବିଶ୍ୱସ୍ତ ଡଗର ହାତରେ ମୋ ପିତା ଲାଉଚନ୍ଦ୍ର ରାଜାଙ୍କ ପାଖକୁ ମୁଁ ଖବର ପଠେଇଲି। କ'ଣ ସେ ଖବର ମା? ମୋର ଏଇ ଦୁର୍ଦ୍ଦଶାର ଖବର। ଖବର ପାଇଲା କ୍ଷଣି ଜନ୍ମଦାତ୍ରୀ ମା ମୋର ମୌନାବତୀ ଖୁବ୍ କାନ୍ଦିଲେ। ସଙ୍ଗେ ସଙ୍ଗେ ପିତା ମୋର ସେ ଡଗର ହାତରେ ମୋ ପାଖକୁ ଲକ୍ଷେ ମାଢ଼ର ଖଣ୍ଡେ ସୁବର୍ଣ୍ଣ ପଠେଇଦେଲେ। ତାପରେ ତାପରେ କ'ଣ ହେଲା ମା? ସେଇ ସୁବର୍ଣ୍ଣ ଖଣ୍ଡକୁ ବଙ୍ଗ ବଜାରରେ ବିକ୍ରି କରି ମୁଁ ନିମ୍ବବଣରେ ଅବିକଳିତ ପିତାଙ୍କ ଉଆସ ପରି ଗୋଟିଏ ସୁନ୍ଦର ଉଆସ ତୋଳେଇଲି। ଦାସ ଦାସୀ ପୋଇଲି ପରିବାରୀ ଗଜ ଅଶ୍ୱ ସୈନ୍ୟ ସାମନ୍ତ ସବୁ ମୋ ଉଆସରେ ରଖିଲି। କିନ୍ତୁ ମା, ପିତା କ'ଣ ଏକଥା ଜାଣିପାରିଲେ ନାହିଁ? ହଁ ଜାଣିଲେ। ଦିନେ ସେ ପାରିଧି କରିବାକୁ ଆସି ନିମ୍ବବଣରେ ମୋ ଉଆସଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମନ୍ତ୍ରୀଙ୍କ ଠାରୁ ସିଏ ମୋରି ଉଆସ ବୋଲି ଜାଣି ହଠାତ୍ ଦିନେ ଆସି ପହଞ୍ଚିଗଲେ। ମୁଁ ସୁବାସିତ ଜଳରେ ତାଙ୍କ ପଦ ଧୌତ କରି ରତ୍ନ ପଲଙ୍କରେ ବସାଇ ତାଙ୍କର କୁଶଳ ପଚାରିଲି। ପିତା କି ଉତ୍ତର ଦେଲେ ମା? ଖୁସି ହେବା ବଦଳରେ ସିଏ ମୋତେ ଅସତୀ କୁଳଟା ବୋଲି ସନ୍ଦେହ କଲେ। ମୋ ସତୀତ୍ୱର ପରାକାଷ୍ଠା ଦେଖାଇବା ପାଇଁ ମୁଁ ଯେତେ ପ୍ରମାଣ ଦେଲି ସିଏ ମୋ କଥାରେ ଆଦୌ କର୍ଣ୍ଣପାତ କଲେ ନାହିଁ। ଶେଷରେ କ'ଣ ହେଲା? ମୋ ସତୀତ୍ୱ ପରୀକ୍ଷା ନିମନ୍ତେ ମୁଁ 7 ଦିନ 7 ରାତି ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ବୁଡ଼ି ରହିଲି। ମା! ହଁ ପୁତ୍ର, ଏହି ଅଗ୍ନି ପରୀକ୍ଷାରେ ମୁଁ ଜଳି ପୋଡ଼ି ଭସ୍ମ ନ ହେବାରୁ ତୋ ପିତା ମୋତେ ସତୀ ନାରୀ ବୋଲି ଗ୍ରହଣ କଲେ। ତାପରେ ମୁଁ ମହାଯୋଗୀ ଶିବ ପାର୍ବତୀଙ୍କୁ ପୂଜା କରି ତତେ କୋଳରେ ପାଇଲି। ଯେଉଁ ପୁତ୍ରକୁ ପାଇବା ପାଇଁ ଜୀବନକୁ ତମେ ତିଳ ତିଳ କରି ଦଗ୍ଧ କରିଦେଲ ମା, ଆଜି ସେହି ପୁତ୍ରକୁ ତମେ ନିର୍ଦ୍ଦୟ ଭାବରେ ଯୋଗୀ ହେବା ପାଇଁ କହୁଛ? ହଁ ପୁତ୍ର, ଏହା ଛଡ଼ା ଯେ ମୋ ପାଖରେ ଆଉ ଅନ୍ୟ ଉପାୟ ନାହିଁ। ନା ମା, ନା, ନା ମା, ନା। ତୋହ ମନେ ଯଦି ଥିଲା ଲୋ ଜନନୀ ଯୋଗୀ କରି ଦେବା ପାଇଁ, ଅଜ୍ଞାନ ବେଳରେ ବାଳୁତ କାଳରେ ଯୋଗୀ ନ କଲୁ କିମ୍ ପାଇଲୋ ଜନନୀ, ଯୋଗୀ ନ କଲୁ କିମ୍ ପାଇଁ। ମାତା ତୁ ନହିଲୁ ଚଣ୍ଡାଳୁ
हेलु मो पाई हेलु भगारी तलुचे रकाटी देलो जननी उपरे सिंचिलु पारिलो जननी उपरे सिंचिलु बारी से भली कह नहीं रे पुत्र कह नहीं जहा मु करबा को जाउची सब केवल तोरी मंगल पाई रे गोविंद मंगल की मंगल मा की मंगल जदि तुम गुरु गोरखनाथंकर एते शक्ति तेबे मो पिता मृत्युवरण कले काहेकि से ताकु अधिक दिन बंचे रखि पाले ने मा एथिला कि तमे कोन करथिलो सुनिबु कोन करथिलि सुन तो पितांकर मृत्यु परे मु क्रोधान्वित होई जमदरबार रे पहुचिलि चित्रगुप्त ठारु पांजी बिड़ाटा छड़े आनी तो पितांकर आयुष देखिली जथा समय रे तो पिता इह लीला त्याग करिथिबार जानी जम पाखरे मु नीरव रहिली सेतेबेले पितांकर बयस केते हितला मा 160 वर्ष जमपुर रे तो पितांकर पांजी देखु देखु हठात मु तोर आयुष को मध्य देखि पकेली मात्र 21 वर्ष तोर परमायु जानी मु तते जोगी हबा को सिद्धांत करि छि रे पुत्र आज जदि तू जोगी हे न जाओ मोर मृत्यु हेबो एया त ए सामान्य कथा पे बंग राजमाता मुक्ता देई को नन राज अश्रु किंतु मा जन्म हेले तो मृत्यु अनिर्वाच्य एथि पे जीवन रो समस्त राजकीय सुख को चलांजलि दे गृहत्यागी हेबी काई कि तू गृहत्यागी हेले मो मातृ हृदय की जे यंत्रणा अनुभव करिवो से कथा केवल मु जाने तथापि पुत्र मु चाहे तू गृहत्याग करी बंची रह यह एक स्नेह कांगाड़ुणी मार एकांत इच्छा मा चल पुत्र चल महापुण्यवंत हाड़ीपा गुरु रूपे बरण करी तांकठारु दीक्षा ग्रहण करिबु चल हाड़ीपा क्यों हाड़ीपा मा जे प्रतिदिन आम उवास सफा करे तमे तमे तारी कथा कहुना तो मा हरे गोविंद से ही हाड़ीपा तोर मुक्तिदाता पूज्य गुरुदेव मा तुम्हारे कोनो मतिभ्रम घटिछि हाड़ीपांकु तो सामान्य बोली भाव नहि रे पुत्र पूर्व जन्म रे से थिले जने महान ऋषि सामान्य अपराध लागि ब्रह्मांक ठारु अभिशाप पाई से मर्त्यरे जन्म हेछंती नीच कुळरे काली प्रभातरे मु तते तांको निकटरे समर्पण करितिले ए आत्मा शांति पाइबो तू तांकर शिष्य हेले बेस मु तांकर शिष्य हेबी मा किंतु गोटाए शर्त रे शर्त की शर्त गोविंद मु से हाड़ी पर ज्ञान परीक्षा करी जदि संतुष्ट हेबी तेबे तांको गुरु बोली स्वीकार करबी ठीक अछि गोविंद मु तते दुई दिन समय देली रात्रि अनेक हेलाणी एथरक विश्राम करिबु जा पुत्र जाउछु मा प्रभात आगत प्राय दूर बनानी भासी आसुची विहंग मानकर कलकुजन पूर्व नभ सिंदूरित उपवन असुमारी सुगंधी पुष्पर महोत्सव किंतु हाड़ीपा कहते हैं तो सी बुद्धि आसुचंती संगरे तांकरी शिशुटी किए जाऊ अश्वशाला निकट गोपन रही तांकर कार्य निरीक्षण करी आज परीक्षा करी से प्रकृत सिद्ध जोगी ना भंड कापाड़िक बाबा बाबा मत गचर गोटे फल आनी दियो बाबा अबुझा हुआ नहीं पुओ परद्रव्य उपरे लोभ करिबा उचित नुहे ए नड़िया गछ पर राजांकर आमे सेथु फल छिंडाइले राजा घर सिपाही हमको बांधि नेबे नाही बाबा मत से गचर गोटे नड़िया तोले दियो मु खाइबी दियो बाबा मु दियो हो तू नि हो दउछि हे वृक्षराज मोर एही अज्ञान शिशुपुत्र को सांत्वना देवाई मु परधन अपहरण करिया को बाध्य होउछि मते क्षमा करिब दया करी ए बालक को तुम वृक्षरु एक फल प्रदान कर वृक्षराज आश्चर्य हाड़ीपा आदेश नड़िया गछटी आपे आपे तल को नई आसला
ନଡ଼ିଆ ଗୋଟିଏ ଛିଣ୍ଡାଇ ନେବା ପରେ ଗଛଟି ପୁଣି ଉପରକୁ ଉଠିଗଲା। ଜାଣିଲି ଜାଣିଲି ଏ ହାଡ଼ିପା ସାମାନ୍ୟ ମଣିଷ ନୁହନ୍ତି, ଇଏ ଜଣେ ମହାଯୋଗୀ। ନେ ପୁଅ, ତୁ ଏ ନଡ଼ିଆଟି ନେଇ ଚଞ୍ଚଳିଆଠାରୁ ପଳେଇ ଯାଉଛି ବାବା। ହେ ବେତାଳ ଗଣ, ତମେ ଝାଡ଼ୁ କୋଦାଳ ଟୋକେଇ ଇତ୍ୟାଦି ନେଇ ଅବିଳମ୍ବେ ରାଜାଙ୍କ ଉଆସକୁ ପରିଷ୍କାର କର, ମୁଁ ଆସୁଛି। ଏକ ଆଶ୍ଚର୍ଯ୍ୟ କଥା ମୁଁ ଦେଖୁଛି, ହାଡ଼ିପାଙ୍କ ଆଦେଶରେ ସାରା ଉଆସଟା ମୁହୂର୍ତ୍ତକ ମଧ୍ୟରେ କୁହୁକ ଭଳି ପରିଷ୍କାର ହୋଇଗଲା। ଯାଏ ମାଙ୍କୁ ଯାଇ ଆଗ ଏ କଥାଟା ଜଣାଇ ଦେଇ ଆସେ। ମୁଁ ତ ପଛେ ପଛେ ଆସି ସବୁ ଦେଖୁଥିଲି ପୁତ୍ର, ହାଡ଼ିପାଙ୍କ ଶକ୍ତି ପରୀକ୍ଷା କଲୁ ତ, ଏଥରକ କହ ତୁ କ'ଣ ମୋ କଥାରେ ଅସମ୍ମତ ହବୁ। ମୋତେ କ୍ଷମା କର ମା, ମୁଁ ହାଡ଼ିପାଙ୍କୁ ଚିହ୍ନି ନ ପାରି ଅନେକ କଟୁ କଥା କହିଛି, ତାଙ୍କର ଅଲୌକିକ ଶକ୍ତି ନିକଟରେ ମଥ ମୋର ନଇ ଯାଉଛି ମା। ସେଇ ମହାପୁରୁଷଙ୍କ ପାଖକୁ ମୋତେ ନେଇ ଚାଲ ମା, ମୁଁ ତାଙ୍କଠାରୁ ଦୀକ୍ଷା ଗ୍ରହଣ କରି ଏ ଜୀବନକୁ ଧନ୍ୟ ମଣିବି। ବେଶ, ଏବେ ତୁ ଉଆସକୁ ଯାଇ ନିତ୍ୟକର୍ମ ସମାପନ କର ପୁତ୍ର, ଆଜି ମଧ୍ୟରାତ୍ରିରେ ମୁଁ ତତେ ତାଙ୍କ ପାଖକୁ ନେଇଯିବି, ସେଇ ହେଉଛି ଶୁଭ ମୁହୂର୍ତ୍ତ। ଚାଲ ମା ଚାଲ। କିଏ କିଏ ଡାକୁଛ ତେ ରାତିରେ? ଦ୍ୱାର ଖୋଲ, ଜାଣିପାରିବ। ମଣିମା, ଆପଣ ସାଙ୍ଗରେ ରାଜମାତା ମୁକ୍ତା ଦେଇ ହେ ଗରିବ କୁଡ଼ିଆରେ କାହିଁକି ପାଦ ପକାଇଛନ୍ତି? ମଣିମା, ମୁଁ କ'ଣ କିଛି ଅପରାଧ କରିଛି? କୁହନ୍ତୁ ମଣିମା, ଏ ନିଶା କାଳେ କି ପାଇଁ ଆସିଲ ଦିନ କୁଟିରେ, ସଙ୍ଗେ ଛନ୍ତି ରାଣୀ ମୁକୁତା ଦେଇ, ଅଶ୍ରୁ ଛଳ ଛଳ ନେତ୍ର ଦିଶଇ ଯେ, ବଦନ ଯାଇଛି ସୁଖୀ ଯେ, ଏକି ବିପରୀତ ଦେଖୁଛି ମୋ ନେତ୍ର, ଶ୍ରାବଣେ ଝଞ୍ଜା ବୈଶାଖୀ ଯେ। ଛାମୁରେ ଯଦି କରିଛି ଦୋଷ, କୁହନ୍ତୁ ମଣି ମାନ ବହିରୋଷ, ଯେଉଁ ଶାସ୍ତି ଦେବେ ମଥା ପାତିବି, ନିଜ କର୍ମ ଫଳ ନିଜେ ଭୋଗିବି ଯେ, ନାହିଁ ସୋଚନା ସେ ପାଇଁ ଯେ, ସଂଶୟ ପିଟାଇ କୁହନ୍ତୁ ମଣିମା, ବୁଦ୍ଧି ବାଟ ନଦୀ ଯେ। ନା ହାଡ଼ିପା, ମୁଁ ତୁମ ନିକଟକୁ ଏକ ଅନୁରୋଧ ନେଇ ଆସିଥିଲି। ଅନୁରୋଧ କାହିଁକି ମା, ଏ ଅଧମକୁ ଆଦେଶ କରନ୍ତୁ, ଆଦେଶ। ହାଡ଼ିପା, ମୋ ଏକୈର ବଳା ଗୋବିନ୍ଦ ଚନ୍ଦ୍ରକୁ ତୁମେ ଶିଷ୍ୟ ରୂପେ ଗ୍ରହଣ କର ହାଡ଼ିପା, ତାକୁ ତୁମେ ମୃତ୍ୟୁ ମୁଖରୁ ବଞ୍ଚାଅ। କିନ୍ତୁ ମା, ମୁଁ ଯେ ଗୋଟାଏ ଛାର। ନା, ଆପଣ ଛାର ନୁହନ୍ତି, ଆପଣ ମହାନ। ନିଜ ଆଖିରେ ମୁଁ ଆପଣଙ୍କ ଅଲୌକିକ ଶକ୍ତି ଦେଖିଛି, ଏ ଅଧମକୁ ଆପଣ ଶିଷ୍ୟ ରୂପରେ ସ୍ୱୀକାର କଲେ ଜୀବନ ମୋର ସାର୍ଥକ ହେବ। ମନା କର ନାହିଁ ହାଡ଼ିପା, ତୁମ ବିନୁ ମୋ ପୁଅର ଅନ୍ୟ ଗତି ନାହିଁ। ମୁଁ ଜାଣିଥିଲି ମା, ରାଜା ଗୋବିନ୍ଦ ଚନ୍ଦ୍ର ନିଶ୍ଚୟ ଦିନେ ମୋର ଶିଷ୍ୟତ୍ୱ ଗ୍ରହଣ କରିବେ, ମୋତେ ମୋର ପୂର୍ବ ଜନ୍ମର ଅଭିଶାପରୁ ମୁକ୍ତ କରିବେ। କିନ୍ତୁ ମହାରାଜ, ରାଜସୁଖ ଐଶ୍ୱର୍ଯ୍ୟ ବିଳାସ ତ୍ୟାଗ କରି ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗିବା ଆପଣଙ୍କ ପକ୍ଷରେ ଅତି କଷ୍ଟଦାୟକ ହେବ। ଯେତେ କଷ୍ଟ ହେଲେ ମଧ୍ୟ ମୁଁ ତାକୁ ମଥାପାତି ସହି ନେବାକୁ ପ୍ରସ୍ତୁତ ଅଛି। ଆପଣ ମୋ ପାଖେପାଖେ ଥିଲେ ମୋର ଆଉ କଷ୍ଟ କ'ଣ? ମୋତେ ଆପଣଙ୍କ ଚରଣ ତଳେ ଶିଷ୍ୟତ୍ୱର ଅଧିକାର ଦିଅନ୍ତୁ ଗୁରୁଦେବ। ବେଶ, ତାହେଲେ ଯାଆନ୍ତୁ ରାଜମାତା, ଆଗାମୀକାଲି ଫାଲ୍ଗୁନ ପୂର୍ଣ୍ଣିମା ଶୁଭତିଥି, ଗୋବିନ୍ଦ ଚନ୍ଦ୍ରଙ୍କୁ ଯୋଗୀ ବେଶରେ ସଜାଇ ପ୍ରଭାତ ସମୟରେ ମୋ ନିକଟରେ ପହଞ୍ଚାଇ ଦିଅନ୍ତୁ, ମୁଁ ତାକୁ ଦୀକ୍ଷା ଦେବି। ଯାଆନ୍ତୁ ମହାରାଜ, ଆଜି ରଜନୀର ବିଶ୍ରାମ ହେବ, ଆପଣଙ୍କ ଜୀବନର ଶେଷ ବିଶ୍ରାମ। ଗୋବିନ୍ଦ ଆସ ମା, ଉଆସକୁ ଯିବା ଆସ।
महाराज माँ जहाँ शुणिली सत्य सत्य राणी मो हाड़ीपा आज दीक्षा ग्रहण कर जोगी हो असंभव आपण मनरे जदि एते कथा थिला ताले अनिश्चित राजकन्या को विवाह करी सेमानकर सर्वनाश करथिले काहेकि मु आपणको पाद धरुछि महाराज आपण आंब मानको अनाथिरि करि जानतु नै राणी न जा प्राण धन मु जीव जीवन ए जुबा वयसि जोगी होई तुम बिना प्राण कि परि मन दुख कर ना राणी कथार अच्छी कपाल लिखन किकर पान ए धन संपत्ति प्रासाद अट्टालिका सब माया सब इंद्रचाल ए समस्त माया तुटाई मत ही चुकी होइबा को पड़िबो ताले मु कोन करबि का पाई अलड जीवन को रखिबि राणी तुम प्रश्नर उत्तर देबा को मुझे अक्षम तेबे एतिके कहि रखुछि शरीर मिदं खलधर्म साधन शरीर रहिले मनुष्य सब करिबो गोविंद गोविंद मा आ पुत्र हाड़ीपा तते अपेक्षा करिथिबे तते जोगी बेसर सजी मा कान्ना बहु गोविंदर जदि मंगल चाहूँ तेबे हसी हसी ताको आज विदाय दे मा से बंची रहिले तो हस्तर कंकण वज्र हब सीमंतर सिंदूर उज्जवल नक्षत्र परिदीप्तिमान हब आ गोविंद दीक्षा ग्रहण रो समय हे गलानी महाराज राणी मानकर अवस्था थरे सुचुखरे देखंतु महाराज कांदी कांदी से माने भूमि रे लोटी जाउचंती तथापि तथापि आपणको पाषाण हृदय कण तरळु नै महाराज आपण आंभ मानको छाडि जानतु नै अबुझा हो नै राणी अबुझा हो नै सब से ईश्वरंकर इच्छा गोविंद मा ये कौन मा मोर पथ प्रदर्शक हो तुम आखिर अश्रु ना ना मा मुझे मोरी कर्म को आदरी जाऊ पिता पिता है मा पिता है राणी स्वामी गोविंद गोविंद आदेश करंतु गुरुदेव तुम्हें मोठारु दीक्षा ग्रहण कल किंतु ए पर्यंत दक्षिणा देना बिना दक्षिणा रे ए दीक्षार कौनसी मूल्य नहीं गुरुदेव मोर एही विशाल बंगराज्य को मु दक्षिणा स्वरूप आपणक हस्तरे प्रदान करुछि सादरे ग्रहण करंतु ना गोविंद राज्य और राजसिंहासन त्याग करी तुम्हें सन्यास धर्म ग्रहण करिथिबारु राज्य रे तुम्हारे कौनसी अधिकार नहीं ता छड़ा मु तो सामान्य जणे जोगी मोरे विशाल साम्राज्य हेब कौन ताहले आपणक इच्छा अनुजाई दक्षिणा मागंतु गुरुदेव प्रयोजन हेले आपणक चरण कमल रे मोर मस्तक छेदन करी ना से दक्षिणार मोर प्रयोजन नहीं गोविंद आउ तेबे क्यों दक्षिणारे आपण संतुष्ट हेबे प्रकाश करंतु गुरुदेव
बाबु गोविंद हे ए दक्षिणा मोते दियो बाबु गोविंद हे लज्जा त्याग कर बंग राज्य बुल लज्जा त्याग कर बंग राज्य बुल संगे लाऊ थाळनीयो बाबु गोविंद हे राजा थिलो बोली गर्व न करिब बुलिब प्रजाक द्वारे पांचटी द्वारु भिक्षा मागियाणी पांचटी द्वारु भिक्षा मागियाणी देव आम्भ समीप रे बाबु गोविंद हे आपणक आदेश को मु अक्षरे अक्षरे पालन करिबी गुरुदेव आउ कौन करिबी आदेश करंतु आमिष लवण सागन भुंजीव ब्रह्म को रखिब स्थिर सदा जुवा थिब नित्य करूथिब सदा जुवा थिब नित्य करूथिब दुग्ध अन्नटी आहार बाबु गोविंद हे जेउलाउ थाळ देई अछि मुहि नीति सुताए घोरीब तहिरे जेतिकि अन्न संभालिब तहिरे जेतिकि अन्न संभालिब सेतिकि त भुंजु दीब बाबु गोविंद हे आपणक आदेश मोर शिरोधार्य कुरुते आपण नित्यकर्म समापन करुथांतु मो अल्प क्षण मध्यरे भिक्षा नै फेरी आसुचि प्रणाम गुरुदेव जसस्वी भव अनेक स्थान भ्रमण करि आज आमे एही कांचीनगर रे पहुँचिछु गोविंद चंद्र जेते हेले भी युवक आहार निद्रा परित्याग करि से मनप्राण दे मोर सेवा करिबा संगे संगे निजर कर्तव्य करि चालिछि किंतु अनिश्वत राणीकर प्रेमबंधन छिंडे आसीबा परे ता मनरे कामलालसा अछि कि ना ता परीक्षा करिया मोर एकांत उचित एही तो एही होछि कांचीनगरर सुंदरी गणिका रंभार घर गोविंद को एहिठारे छाड़ी ताको परीक्षा करिबे बाहर ठिया ही कौन भाव चंती जोगी बरा द्वार खोला रखी ची भीतर को आसंतु आसो गोविंद भीतर को आसो कुंतु जोगी बरा केउ सेवा करी रंभा आपन कर सेवा करिबा आपन को परी दुई जण महाजोगी आज रजनी रे मो घरे अतिथि ले ना रंभा चतुर्मास व्रत पालन करबा निमित्त मुहि क्षण फेरि जिबी तेनु फेरिबा पर्यंत मो शिष्य गोविंद चंद्र तुम निकट रे रहिबो ताहले तो यह मोर परम सौभाग्य जोगी बर आपण निश्चिंत जातु नुआ अतिथि सत्कार रे मोर कौन से त्रुटि हे नहीं आस अतिथि ना ना गुरुदेव मुठे रही आपण को सेवर मत वंचित करूँ ना गुरुदेव किंतु चतुर्मास व्रत पालन करने तुम ये जाए बयस ही ना गोविंद मु फेर पर्यटन तुमको यही रहा पड़ो मुझे गुरुदेव गुरुदेव पछरु डाकनी जोगी बर आस मो साथी भीतर को आस चलो जोगी बर जोगी बर मो तळगपति कौन भावुच गुरुदेव को बिना मते एठी भारी एकुटिया लागुच एकुटिया काहे कि मु पर छाई परी तुम पाखे पाखे अच्छी कौन जे हे जे तुमर एठे चारि मास रहिलनी थरुटी मो मुह को चाहिलनी कि हसी के कथा पते भी कहिलनी हेले मोरे रूपलावण्य उछुला जौवन सजफुटा मुखर कांति तिरचक नेत्रर कटाक्ष तुमको कौन टिके भी आकृष्ट करि परुनी ना तुम्हें
ତମେ ସୁନ୍ଦର ଯୁବକ, ଏ ଯୋଗୀ ବେଶ ଧାରଣ କରି ଅମୂଲ୍ୟ ଜୀବନକୁ ନଷ୍ଟ କରୁଛୁ କାହିଁକି? ଆସ ରମ୍ଭା, ଭାଙ୍ଗି ଦିଅ ସେ ଲାଉଥାଳ, ଫିଙ୍ଗି ଦିଅ ଏ ଗୈରିକ ବସନ, ପଛେ ଦିଅ ଦେହରୁ ବିଭୂତି, କେବଳ ତମରି କେବଳ ତମରି ଅଭିସାରିକା ବେଶ ସାଜି ମୁଁ ଆଜି ରତ୍ନପଲଙ୍କ ସଜେଇଛି। ଆସ ଯୋଗୀବର, ଆମେ ଦୁହେଁ ଆଜି ଗୋଟିଏ ଶଯ୍ୟାରେ ରାତ୍ରିଯାପନ କରି ଦୀର୍ଘ 4 ମାସର ଆଶାକୁ ସଫଳ କରିବା। ସର୍ପକୁ କ୍ଷୀର ଖୁଆଇ ପୋଷିଲେ ମଧ୍ୟ ସେ ତାର ଜନ୍ମଗତ ସ୍ୱଭାବ କେବେ ହେଲେ ଛାଡ଼ିପାରିବ ନାହିଁ। ତମେ ସେହି ବିଷଧର ନାଗୁଣୀ, ଏକଥା ଯଦି ଜାଣିଥିଲ ତାହେଲେ ଏଠି ରହୁଥିଲ କାହିଁକି? କେବଳ ଗୁରୁଙ୍କର ଆଦେଶ ପାଳନ କରିବା ପାଇଁ। ଗୋଟେ ଭୋକିଲା ନାରୀର ଭୋକ ମେଣ୍ଟେଇବାକୁ ତମ ଗୁରୁଦେବ କ'ଣ ମନା କରିଛନ୍ତି ଯୋଗୀବର? ସେ କଥା କୁହ ନାହିଁ ରମ୍ଭା, ସେ କଥା କୁହ ନାହିଁ। ତୁମେ ମୋର ଭିକ୍ଷାଦାତ୍ରୀ, ଯେଉଁ ନାରୀଠାରୁ ମୁଁ ଭିକ୍ଷା ଗ୍ରହଣ କରେ ତାକୁ ଜନନୀର ସମ୍ମାନ ଦିଏ। ଗୋବିନ୍ଦ ଚନ୍ଦ୍ର, ତୁମେ କେବଳ ଏକା କାହିଁକି ରମ୍ଭା? ସମଗ୍ର ନାରୀ ଜାତି ମୋର ଜନନୀ। ମୁଁ ସନ୍ନ୍ୟାସ ଧର୍ମ ଗ୍ରହଣ କରି ବଙ୍ଗ ରାଜ୍ୟରେ ମୋର ଅନିଶ୍ୱତ ସୁନ୍ଦରୀ ରାଣୀକୁ ପରିତ୍ୟାଗ କରି ଆସିଛି। ମୁଁ କଦାପି ତୁମର ଇଚ୍ଛା ପୂର୍ଣ୍ଣ କରିପାରିବି ନାହିଁ। ମୋତେ କ୍ଷମା କର, ମୋତେ କ୍ଷମା କର ମା, ମୋତେ କ୍ଷମା କର। ମୋ ସାଧନା ପଥରେ ତୁମେ ବାଧା ସୃଷ୍ଟି କର ନାହିଁ ମା। ଗୋବିନ୍ଦ, ଗୋବିନ୍ଦ, ଏଇ ତ ଗୁରୁଦେବ ଆସିଲେନି। ଗୋବିନ୍ଦ, ଗୁରୁଦେବ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ। ଗୋବିନ୍ଦ, ତୁମର କୌଣସି ଅସୁବିଧା ହୋଇନାହିଁ ତ? ନା ନା ଗୁରୁଦେବ, ଆପଣଙ୍କ ଅପାର କରୁଣାରୁ ମୋର ଏଠାରେ କୌଣସି ଅସୁବିଧା ହୋଇନାହିଁ। ଜନନୀ ରମ୍ଭା ମୋ ସେବା ଯତ୍ନରେ କୌଣସି ଅବହେଳା କରିନାହାନ୍ତି। ଜନନୀ ରମ୍ଭା, ପୁତ୍ର ପ୍ରତିମ ଶିଷ୍ୟ ଆପଣଙ୍କର ଠିକ୍ କଥା କହିଛନ୍ତି ଯୋଗୀବର। ସତଚେଷ୍ଟା ସତ୍ତ୍ୱେ ବି ତାଙ୍କର ଟିକେ ହେଲେ ବି ପାଦ ଖସି ନାହିଁ। ଆପଣ ଧନ୍ୟ ଧନ୍ୟ ଆପଣଙ୍କର ଶିଷ୍ୟ ଗୋବିନ୍ଦ ଚନ୍ଦ୍ର। ସେଇ ପବିତ୍ର ମଣିଷକୁ ମୋ ପୁରରେ ଲାଭ କରି ମୁଁ ଆଜି ମୋର କଣିକା ଜନ୍ମରୁ ମୁକ୍ତି ପାଇଛି ଯୋଗୀବର। ମର୍ତ୍ତରେ ମୋର କର୍ତ୍ତବ୍ୟ ଶେଷ ହେଇଛି। ମୁଁ ବର୍ତ୍ତମାନ ସ୍ୱର୍ଗରେ ଇନ୍ଦ୍ରସଭାକୁ ଚାଲିଲି। ପ୍ରଣାମ ହାଡ଼ିବା, ପ୍ରଣାମ ଗୋବିନ୍ଦ ଚନ୍ଦ୍ର। ଗୁରୁଦେବ, ଚାହୁଁ ଚାହୁଁ ରମ୍ଭା ସ୍ୱଦେହରେ ସ୍ୱର୍ଗପୁରୀକୁ ଯାତ୍ରା କଲେ, ଏହାର ରହସ୍ୟ କ'ଣ ଗୁରୁଦେବ? ସେ ସ୍ୱର୍ଗର ନର୍ତ୍ତକୀ ରମ୍ଭା ଇନ୍ଦ୍ରଙ୍କ ଅଭିଶାପରୁ ସେ ମର୍ତ୍ତରେ ଗଣିକା ଭାବରେ ଜୀବନ କାଟୁଥିଲେ, ସେ ଏବେ ମୁକ୍ତି ପାଇଛନ୍ତି। ଗୋବିନ୍ଦ, ତୁମେ ଆସ ମୋ ସାଥିରେ, ଆମେ ଏହି କ୍ଷଣି ମାଳବ ଅଭିମୁଖେ ଯାତ୍ରା କରିବା। ଚାଲନ୍ତୁ ଗୁରୁଦେବ। ଏଇ
चली जाऊ कड़े आम आराम दादा पेट पी दे पैसा नदे चली जाऊ कौन ये कौन तो बोपा धन पड़ा बे भले कौच मोर सब जाक पैसा दे कि जा ना पीटी पीटी तो पीठ रू चमड़ा उतार देवी दे दे मो पैसा दे रुह रुह महाजने के बे दी दीटा जोगी ठाकुर जुहार जोगी महाप्रभु जुहारे ए लोकटी को छाड़ी दियो महाजने छाड़ी देवी ताकू छाड़ी देले मो पैसा दबो के तमे दबो आमे तो बाबा भिकारी लोक आमे कोठु पैसा पाइबु ता छोड़ा भगवान को दयारु तमर तो किछ अभाव नहीं महाजने किए भोग करिवो एथन कोन कहिलो किए भोग करिवो क्यों मोर परा सतरटा भारी जा सबु माया महाजने सबु माया स्त्री पुत्र धन सबु माया तमे बंग नरपति गोविंद चंद्र ना सुनिथिबो ता ना धर नै जोगी महाप्रभु सेटा महापातकी बढ़िया सुंदरी अनेशत राणी अचलाचल संपत्ति छाड़ी केबे जोगी हेई भिक मागुची सेटा कोन मणिष हौ छाड़ से कथा तमरी कथा मानि मु आज मदुआ को छाड़ देली कुओ जोगी महाप्रभु तमर चलिबो देसी महुली चावली खजूरी ताड़ी राम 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 से सब को आमे छु नै महाजने ताहले एठी काई के आसी छ तीर्थ भ्रमण रे जीवी बोली किछि अर्थ आसर आसी छि देई परिबो महाजने हां न देई परबी काई की हेले बिना बंदे करे मु बोपा को की पुओ को भी करज दिए नै बंधा रखियो किछि माल अछि त ना महाजने मु जोगी भिकारी लोक मो पाखरे किछि नै किछि नै काई की गुरुदेव मु अछि मु मोते एठरे बंध पकाई महाजनक ठारु अर्थ नै आपण तीर्थ भ्रमण रे जांतु गुरुदे हेले तू मो पाखरे बंधा रहिले कोन तते करबा को हबो जानि छुटी कोन मद बिकिबु गोराकी मान ठारु टंका रखी हिसाब रखिबु पारिबु पारिबी महाजने मो टंका पैसा लुटी नै चंपट मारिबु नै त ना महाजने मोर विश्वास मो शिष्य सेपरी मंद कर्म केबे करिवो नै हौ ताले 5 टंका नियो ये सान जोगी मो पाखरे बंधा रहिला आउ जदि अधिका टंका चाहुता ताले आगे देखो मु आउ अधला टा भी देई पारिबि नै ह सेति कि मोर जथेष्ट हबो महाजने दियो मो आसुची गोविंद प्रणाम गुरुदेव चेहराटा तो राजा पुओपरी जणा जाउची ये कोन एठी मद बिकि पारिबो मातारंग संगे बकर बकर हेई पारिबो पारिबि पारिबि महाजने गुरुंकर मंगल लागि मु सब करि पारिबि ठीक अछि जदि पारिबु कहउछु ताहेले दुकान रे बसि बिक्री कर एई एई ने मो सिंधुक चाबी ने बिक्री करि सब पैसा सेइ रखिबु मु आसुछि चाहू चाहू एठी रहिबा मोर 4 वर्ष होइगला किंतु गुरुदेव ए पर्यंत फेरिले नै काई कि किरे गोविंदा मु सुनु जी तू कडा दिन को मोटे थरुटिए केवल दूध भात खाउचू हो महाजने ताहै तो जोगी धर्म रो नियम एई नियम अरे तू ओटा पागल किरे अरे एठी रही पेट भरी माछ मांस मद खा देखिबु टोका भळिया टोकाटा हेइ जिबु मु तते खाइ बिबा को दउनै बोली तू को हमर बदनाम करिबु किरे तो गुरुदेव फेरी जत बेले तते दुर्बल बेले देखिबे बुझिलु मते रखिबेटी गोविंद गोविंद ए गुरुदेव फेरी आसलेनी प्रणाम गुरुदेव ओळी के जोगी महाप्रभु जसस्वी भव बुझिलो जोगी ठाकुर माने तमे आपे तो बेस भलो लोकटिया रखि देई गलो काहे कि से कोन किछि भूल करछि ने कोन ना ना एते बड़ कथा मु कहिबी मो जीव छिंडी पड़िबो नै आपनकरे शिष्यटी सुना मुंडाटा ये 4 वर्ष भितर सी पैसा टे भी बर्बाद करिनै ता सचल पणिया जोगु मो व्यवसाय 8 गुण बढ़ी सबुठ बड़ आचंबित कथा से मद दुकान रही दिने मद टोपा भी छुईला नै खाऊची कणा दिन को थरे मात्र दूध भात धन्य आपणकर शिष्य धन्यता बापा माँ मोर जदि यारी भली पोटे थाता ना मु भारी खुशी हुती हौ तम धननीय महाजने मो शिष्य को एथर मुकुलाई दियो आमे एठ चली जिबु मो गोविंदा ठू चली जिबो हाँ जाऊ जा रे गोविंद जा मु तोर किए जे तू एठ रही
ବନ୍ଧକ ଜିନିଷରେ ମୋର ବାକି ଅଧିକାର ଅଛି, ମୁଁ ତତେ ଅଟକେଇ ରଖିବି। ସେପରି କୁହନ୍ତୁ ନାହିଁ ମହାଜନେ, ଆପଣଙ୍କ ଭିକ୍ଷା ଅନ୍ନରେ 4 ବର୍ଷ ପ୍ରତିପାଳିତ ହେଲି, ଆପଣଙ୍କ ଋଣ ମୁଁ କଦାପି ଶୁଝିପାରିବି ନାହିଁ। କିନ୍ତୁ ଗୁରୁଙ୍କର ଯେତେବେଳେ ଆଦେଶ ନାହିଁ, ମୁଁ କ'ଣ ଏଠି ରହିପାରିବି ମହାଜନେ? ଯାଉଛି, ପ୍ରଣାମ। ଯା ଯା ରେ ଗୋବିନ୍ଦ, ଯା, ଭଗବାନ ତୋର ମଙ୍ଗଳ କରନ୍ତୁ। ଚାଲନ୍ତୁ ଗୁରୁଦେବ, ଏଥରକ ଆମେ କେଉଁଠିକି ଯିବା? ଆମେ ବର୍ତ୍ତମାନ ରାଜ୍ୟକୁ ଫେରିଯାଇ ରାଜମାତା ମୁକ୍ତା ଦେଇଙ୍କୁ ଦର୍ଶନ କରିବା। ଆସ, ଚାଲନ୍ତୁ ଗୁରୁଦେବ। ଗୁରୁଦେବ, ଏ ସିଂହଦ୍ୱାର ନିକଟରେ ଅଟକିଲେ କାହିଁକି? ଆଦେଶ କରନ୍ତୁ, ବର୍ତ୍ତମାନ ମୋର କର୍ତ୍ତବ୍ୟ କ'ଣ? ମୁଁ ଏଇ ସିଂହଦ୍ୱାର ନିକଟରେ ଅପେକ୍ଷା କରିଛି ଗୋବିନ୍ଦ, ତୁମେ ଯାଇ ମାଙ୍କର ଦର୍ଶନ କରିଆସ। କଳା କିଟି କିଟି ଅନ୍ଧାର ରାତି, କିଛି ଦେଖାଯାଉନି, ଭିତରପଟୁ ସିଂହଦ୍ୱାରରେ ଶକ୍ତ ଶିକୁଳି ବନ୍ଧା ହେଇଛି, ଭିତରକୁ ମୁଁ ଯିବି କେମିତି ଗୁରୁଦେବ? ଏଇ ମୋ କରସ୍ପର୍ଶରେ ଲୁହା ଶିକୁଳି ଫିଟିଗଲା ଗୋବିନ୍ଦ। ହଁ, ସିଂହଦ୍ୱାର ଉନ୍ମୁକ୍ତ, ମାଙ୍କର ଶୟନ କକ୍ଷ ମଧ୍ୟ ମୋରି ଶକ୍ତି ବଳରେ ଆଲୋକିତ ହୋଇଯାଇଛି। ଯାଅ, ଆଉ ବିଳମ୍ବ କର ନାହିଁ। ଯାଉଛି ଗୁରୁଦେବ। ମା, ମା, କିଏ? ଗୋବିନ୍ଦ। ହଁ ମା। ତୁ ତୁ ଏକ ଶତ ରୁଦ୍ଧ ଦ୍ୱାର ଅତିକ୍ରମ କରି ଏ ଅନ୍ଧାର ରାତିରେ ଆସିଲୁ କିପରି ପୁତ୍ର? ଗୁରୁଙ୍କର କରସ୍ପର୍ଶରେ ସମସ୍ତ ଦ୍ୱାର ଉନ୍ମୁକ୍ତ ହୋଇଗଲା ମା। ଗୁରୁ କାହାନ୍ତି? ସିଂହଦ୍ୱାର ନିକଟରେ ମୋତେ ଅପେକ୍ଷା କରିଛନ୍ତି। ତୋର ସବୁ କୁଶଳ ତ ଗୋବିନ୍ଦ? ହଁ ମା, ଗୁରୁଙ୍କ ଦୟାରୁ ସମସ୍ତ ସାଧନାରେ ମୁଁ ସିଦ୍ଧି ଲାଭ କରିଛି। ପାଦୁକା ମନ୍ତ୍ର ବଳରେ ଶୂନ୍ୟରେ ଉଡ଼ି ପାରୁଛି, ଅନ୍ନପୂର୍ଣ୍ଣା ମନ୍ତ୍ର ବଳରେ ବ୍ୟଞ୍ଜନ ପ୍ରସ୍ତୁତ କରିପାରୁଛି, ଏହା ଛଡ଼ା କାମନା ମନ୍ତ୍ର ଅମର ମନ୍ତ୍ରକୁ ଆୟତ୍ତ କରି ଅମର ମୂଳ ଖାଇ ଦୀର୍ଘଜୀବୀ ହୋଇଛି ମା। ମୋର ସାଧନା ବଳରେ ମୁଁ ଯମପୁର, ଇନ୍ଦ୍ରପୁର, କୁବେରପୁର ଆଉ ବରୁଣପୁର ଇତ୍ୟାଦି ଭ୍ରମଣ କରିପାରିଛି। ଧନ୍ୟ ଧନ୍ୟ ହେଲି ପୁତ୍ର, ତତେ ଜନ୍ମ ଦେଇ ମାତୃତ୍ୱ ମୋର ସାର୍ଥକ ହେଇଛି। ଚାଲ ଗୋବିନ୍ଦ, ଗୁରୁଙ୍କୁ ତୋର ସାକ୍ଷାତ କରିବା ଚାଲ। ଆସ ମା, ଆସ। ପ୍ରଣାମ ଯୋଗୀବର। ଆୟୁଷ୍ମତି ହୁଅ ମା, ଗୋବିନ୍ଦର ସାଧନା ସମାପ୍ତ ହେଇଛି ମୁକ୍ତା ଦେଇ, ସେ ବର୍ତ୍ତମାନ ମୃତ୍ୟୁଞ୍ଜୟ। ମା ମୁକ୍ତା ଦେଇ, ମୋର କର୍ତ୍ତବ୍ୟ ଏବେ ସମ୍ପୂର୍ଣ୍ଣ ହୋଇଛି, ମୋତେ ବିଦାୟ ଦେଲେ ମୁଁ କୈଳାସ ଅଭିମୁଖେ ଯାତ୍ରା କରିବି। ଗୋବିନ୍ଦ, ଆଦେଶ କରନ୍ତୁ ଗୁରୁଦେବ। ତୁମେ ଏବେ ରାଜସିଂହାସନ ଭୋଗ କରିପାର, ମୁଁ ଆସୁଛି। ପ୍ରଣାମ ଗୁରୁଦେବ। ଯଶସ୍ୱୀ ଭବ। ଉଆସ ଭିତରକୁ ଆ ପୁତ୍ର, ରାଜ୍ୟଭାର ଗ୍ରହଣ କରି। ରାଜ୍ୟଭାର? ହଁ। ଏ କି ଅସମ୍ଭବ କଥା କହୁଛ ମା? ଅସମ୍ଭବ କାହିଁକି ପୁତ୍ର, ତୁ ତ ଏ ରାଜ୍ୟର ରାଜା, ରାଜ୍ୟଭାର ଗ୍ରହଣ କରି ପ୍ରଜାଙ୍କୁ ଶାସନ କରିବା ତୋ କର୍ତ୍ତବ୍ୟ। ଦିନେ ମୁଁ ରାଜା ଥିଲି ଏକଥା ସତ ମା, ବର୍ତ୍ତମାନ ମୁଁ ଯେ ଚୋକି, କେବଳ ଏହି ରାଜ ପରିବାରରେ ମୋର ପରିଚୟ ହୁଏତ ରାଜା, କିନ୍ତୁ ସାରା ସଂସାର ଜାଣେ ଗୋବିନ୍ଦଚନ୍ଦ୍ର ଯୋଗୀ। ତେଣୁ ମା, ଏ ଯୋଗୀ ପକ୍ଷରେ ପୁନରାୟ ରାଜ୍ୟଭାର ଗ୍ରହଣ ଅସମ୍ଭବ। କିନ୍ତୁ କିଏ କହେ ତୁ ଯୋଗୀ? ଏ ସଂସାର କହେ ମା, ମୋ ବିବେକ କହେ। ଏ ସଂସାରକୁ ପ୍ରଥମେ ମୁଁ ଆସିଛି ଗୋବିନ୍ଦ, ମୁଁ ଆସିଛି ତୋର ବହୁତ ପୂର୍ବରୁ। ଏ ସ୍ୱାର୍ଥପର ସଂସାରକୁ ମୁଁ ବେଶ ଭଲ ଭାବରେ ଜାଣିଛି ରେ ପୁତ୍ର, ଭଲ ଭାବରେ ଚିହ୍ନିଛି। ଆଉ ଯେ କହୁଛୁ ତୋ ବିବେକ କଥା, ତୋ ବିବେକର ପରିପକ୍ୱତା ଆସିବାକୁ ଆହୁରି ଅନେକ ଡେରି ଅଛି। ମା, ସଂସାର ଜ୍ଞାନ ମୋର ନଥିଲା କି ବିବେକର ଇଙ୍ଗିତରେ ମୁଁ କେବେ ହେଲେ ପରିଚାଳିତ ହେଉନଥିଲି, କିନ୍ତୁ ବିଗତ 4 ବର୍ଷ ମଧ୍ୟରେ ଗୁରୁ ହାଡ଼ିପାଙ୍କ ଆଶୀର୍ବାଦରୁ ସେ ଜ୍ଞାନ ମୁଁ ଆହରଣ କରିଛି। ବର୍ତ୍ତମାନ ମୋ ବିବେକର ପରିପକ୍ୱତା ଆସିଛି ମା, ତେଣୁ ମନ ଭିତରର ଦୁର୍ବାର ଲାଳସାରେ ମୁଁ ମୋ ବିବେକକୁ କଦାପି ଦଂଶନ କରିପାରିବି ନାହିଁ। ମୋତେ କ୍ଷମା କର ମା, ମୋତେ କ୍ଷମା କର। କିନ୍ତୁ କିନ୍ତୁ ମୁଁ ତ ଏହା ଚାହିଁନଥିଲି ପୁତ୍ର। ଆଉ ତେବେ କ'ଣ ଚାହିଁଥିଲ ମା? ମୁଁ ଚାହିଁଥିଲି ତତେ 21 ବର୍ଷ ପୂର୍ଣ୍ଣ ହେବା ପୂର୍ବରୁ ତୁ ସାମୟିକ ଭାବରେ ଯୋଗୀ ହେଇ ମରଣଜୟୀ ହେଇଥାନ୍ତୁ। ତାହା ହିଁ ତ ହୋଇଛି ମା, ତୁମର ପୁତ୍ର ଗୋବିନ୍ଦଚନ୍ଦ୍ର ମୃତ୍ୟୁକୁ ଜୟ କରିଛି, ତୁମ ଆଦେଶ ପାଳନ କରିଛି। ନା ନା ଗୋବିନ୍ଦ, ନା, ମହାକାବ୍ୟ ରାମାୟଣ କଥା ଥରେ ସ୍ମରଣ କର,
ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନଗମନ କରିଥିଲେ ମଧ୍ୟ ବନରୁ ଫେରି ସେ ପୁନର୍ବାର ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହୋଇ ପ୍ରଜା ପାଳନ କରିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କ କଥା ସ୍ୱତନ୍ତ୍ର ମା, ସେ ଥିଲେ ସ୍ୱୟଂ ନାରାୟଣଙ୍କ ଅବତାର। ତାଙ୍କୁ ମର୍ତ୍ତ୍ୟରେ ରହି ସତ୍ୟ ଆଉ ନ୍ୟାୟ ଧର୍ମର ପ୍ରତିଷ୍ଠା କରିବା ପାଇଁ ବିଧିର ନିର୍ଦ୍ଦେଶ ଥିଲା, କିନ୍ତୁ ମୋ ପାଇଁ ବିଧିର ନିର୍ଦ୍ଦେଶ ଥିଲା ଯୋଗୀ ହେବା ପାଇଁ। ଯିଏ ସନ୍ନ୍ୟାସ ଧର୍ମ ଗ୍ରହଣ କରେ ମା, ସେ କେବେ ସୀମିତ ସମୟ ପାଇଁ ସନ୍ନ୍ୟାସୀ ହୁଏ ନାହିଁ। ଯିଏ ଯୋଗୀ ସେ ତ୍ୟାଗୀ। ତେଣୁ ମା, ମୋର ଏଇ ରାଜସିଂହାସନ ଦାରା ସମ୍ପତ୍ତି ମୁଁ ଅନେକ ଦିନରୁ ତ୍ୟାଗ କରିସାରିଛି ମା, ତେଣୁ ମୋତେ ତୁମେ ରାଜସିଂହାସନର ପ୍ରଲୋଭନ ଦେଖାଇ ମୋତେ ମୋ ସାଧନା ପଥରୁ ବିଚ୍ୟୁତ କର ନାହିଁ। ଗୋବିନ୍ଦର ଆଶା ତୁମେ ତ୍ୟାଗ କର ମା, ଗୋବିନ୍ଦର ଆଶା ତୁମେ ତ୍ୟାଗ କର। ହେ ନିଷ୍ଠୁର ନିୟତି, ମୋ କୋଳରୁ ମୋ ଏକୈର ବଳା ଗୋବିନ୍ଦ ଚନ୍ଦ୍ରକୁ ଛଡ଼େଇ ନେବା ଯଦି ତୋ ନିର୍ଦ୍ଦେଶ ଥିଲା, ତେବେ ତାକୁ ତ୍ୟାଗ କରିବାକୁ ଅସୀମ ଧୈର୍ଯ୍ୟ ଆଉ ସାହସ ମୋତେ ଦେଲୁନି କାହିଁକି? ଏ ଦୃଶ୍ୟ ଦେଖିବା ପୂର୍ବରୁ ମୋତେ ତୁ ପଥର କରିଦେ ବିଧାତା, ପଥର କରିଦେ। ଭବିଷ୍ୟତ ଦୁଃଖକୁ ସହ୍ୟ କରିବାକୁ ମୋତେ ଚଡ଼ କରିଦେ। ରାଣୀ ରୋତମା, ତମେ ପୁଣି କାହିଁକି ଆସିଲ? ସ୍ୱାମୀ, ତୁମ ଚଲାପଥରେ ମୁଁ ବାଧା ସୃଷ୍ଟି କରିବାକୁ ଆସିନାହିଁ, ଆସିଛି କେବଳ ଥରୁଟିଏ ନୟନ ପୁରାଇ ଦେଖିବା ପାଇଁ। ମୁଁ ଜାଣେ ମା ଏତେ ଗଭୀର ଜ୍ଞାନର ଅଧିକାରିଣୀ ହୋଇ ସୁଦ୍ଧା ତୁମ ଯୁକ୍ତି ଆଗରେ ଯେତେବେଳେ ପରାଜୟ ସ୍ୱୀକାର କରିଛନ୍ତି, ମୁଁ ଚାର ସାଧାରଣ ସ୍ତ୍ରୀ ହୋଇ କ'ଣ ବା କହିବି? କେବଳ ଭଗବାନଙ୍କ ନିକଟରେ ହତଭାଗିନୀ ଏତିକି ପ୍ରାର୍ଥନା, ତୁମେ ଯେଉଁଠାରେ ଥାଅ ପଛକେ ଭଲରେ ଥାଅ। କାନ୍ଦ ନାହିଁ, କାନ୍ଦ ନାହିଁ ରାଣୀ, କାନ୍ଦ ନାହିଁ। ଅକାଳରେ ମୃତ୍ୟୁ ପଥର ଯାତ୍ରୀ ତୁମର ସ୍ୱାମୀ ଆଜି ସାଧନାରେ ସିଦ୍ଧିଲାଭ କରି ହେଇଛି କାଳ ଜୟୀ, ଏହା କ'ଣ ତୁମ ଲାଗି ଗର୍ବ ଆଉ ଗୌରବର ବିଷୟ ନୁହେଁ ରାଣୀ? ମୁଁ ଯେଉଁଠି ଥିଲେ ମଧ୍ୟ ତୁମ ଶ୍ରୀମନ୍ତରେ ସୁହାଗ ସିନ୍ଦୁରର ରେଖା ଚିରଦିନ ଛଟକୁ ଥିବ। ଏବେ ଖୁସି ମନରେ ମୋତେ ବିଦାୟ ଦିଅ ରାଣୀ, ବିଦାୟ ବିଦାୟ ମା। ଗୋବିନ୍ଦ ବିଦାୟ। ଗୋବିନ୍ଦ, କାନ୍ଦ ନାହିଁ, କାନ୍ଦ ନାହିଁ ମା। ତୁମର ସେହି ଅତୀତର ଅମୃତ ବାଣୀ ଥରେ ମନେ ପକାଉ ତ ମା, ସେଦିନ ପରା ତମେ କହିଥିଲ ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ, ବାନ୍ଧି ନେବ କାଳ ଜମରେ କୁମର, ବାନ୍ଧି ନେବ କାଳ ଜମ। ଆସୁଛି ଆସୁଛି ମା, ପିତା ରାଣୀ, ପିତା ମା।